ଦିଲ୍ଲୀରେ ବାଦଶାହ ଜାହାଙ୍ଗୀରଙ୍କ ଶାସନ କାଳ, ଓଡ଼ିଶାରେ ଗଜପତି ପୁରୁଷୋତ୍ତମ ଦେବଙ୍କ ଶାସନ, ଏତିକି ବେଳେ ଓଡ଼ିଶାରେ ଜାହାଙ୍ଗୀରଙ୍କ ସୁବେଦାର ପୁରୁଷୋତ୍ତମ ଦେବଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲେ। ପ୍ରଥମ ଲକ୍ଷ୍ୟ ମହାପ୍ରଭୁ ଶ୍ରୀଜଗନ୍ନାଥ। ଗଜପତି ଏହି ଖବର ପାଇବା ପରେ ପ୍ରଥମେ ଠାକୁରଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରିବାକୁ ମନ୍ତ୍ରଣା କରନ୍ତି। ଭାର୍ଗବୀ ନଦୀରେ ଚାପରେ ବିଜେ କରନ୍ତି ମଣିମା। ଶ୍ରୀ ବିଗ୍ରହଙ୍କୁ ଚିଲିକାର ଚକାନାସୀ ଦ୍ୱୀପକୁ ସ୍ଥାନାନ୍ତର କରାଯାଏ। ଶ୍ରୀମନ୍ଦିର ଲୁଣ୍ଠନ ଇତିହାସ ଘଟଣାର ଏହା ଦଶମ ଘଟଣା, ଚିଲିକାର ଚକାନାସୀ ବିଜେ। ପୁରୀ ଜିଲ୍ଲାର ସାତପଡ଼ା ଘାଟ ଦେଇ ଏହି ସ୍ଥାନକୁ ଯିବାର ବ୍ୟବସ୍ଥା ରହିଛି। ସମ୍ପ୍ରତି ମହିଷା ବ୍ରହ୍ମପୁର ଭାବେ ଚିହ୍ନିତ ଏହି ସ୍ଥାନଟି ସେତେବେଳେ ଥିଲା ଅତ୍ୟନ୍ତ ଅଗମ୍ୟ। ଜାହାଙ୍ଗୀର ସେନାର ଲୋଲୁପ ଦୃଷ୍ଟିରୁ ମହାପ୍ରଭୁଙ୍କୁ ରକ୍ଷା କରିବାକୁ ଏହି ସ୍ଥାନ ଥିଲା ସର୍ବୋତ୍ତମ। କର୍ପୂର ଉଡ଼ିଯାଇଛି, କନା ପଡ଼ିଛି, ଏହି ନ୍ୟାୟରେ କହିଲେ ଇତିହାସ ମୁକସାକ୍ଷୀ ହୋଇ ରହିଛି। ଚିଲିକା ମଧ୍ୟର ଏହି ଛୋଟିଆ ଟାପୁ ଚକାନାସେ, ଯେଉଁଠି ଦିନେ ମହାପ୍ରଭୁ ବିଜେ କରିଥିଲେ, ସେଠାକାର ପବିତ୍ର ସ୍ମୃତିଶିଳା ଆଜି ବି ବିଦ୍ୟମାନ। ଅଙ୍କିତ ହୋଇଛି ନବଗ୍ରହଙ୍କ ଚିତ୍ର ପ୍ରତିମା। ଗ୍ରାମବାସୀ କୁହନ୍ତି ଏଠାରେ ତିନୋଟି ବିଶାଳ ମୁଗୁନି ପଥରର ଚକା ଥିଲା, ହେଲେ ଆଜି ସେ ଭୂମିଗତ। କ୍ରମାଗତ ବାଲିଝଡ଼ରେ ପୋତି ହୋଇଯାଇଛି ମହାପ୍ରଭୁଙ୍କୁ ନିଜ ଛାତିରେ ଧରିଥିବା ସ୍ମୃତିଶିଳାଗୁଡ଼ିକ, ହେଲେ ଅଦୂରରେ ରହିଥିବା କୋଉଟିଏ କହୁଛି ଇତିହାସର କଥା। 1611 ଖ୍ରୀଷ୍ଟାବ୍ଦରେ ଏଠିକି ଜଗନ୍ନାଥ ଅଣା ହୋଇଥିଲା ପାଦଳ ପାଞ୍ଜି ଅନୁସାରେ। ସେ ହିସାବ ଆମ ଏ ଗାଁ ଗହଳିରେ ନଥିଲା, ଆମ ଗାଁ ଗହଳିରେ କେବଳ ପ୍ରଚଳିତ ଯେଉଁ ଲୋକ ପୁରୁଷାନୁକ୍ରମରେ ଲୋକଙ୍କୁ ଲୋକ କହି ଆସୁଥିଲେ ସେହି ଅନୁସାରେ ଆମେ ଜାଣୁଛୁ ଏଠି ଜଗନ୍ନାଥଙ୍କୁ ଲୁଚାଇ ରଖାଯାଇଥିଲା 13 ମାସ। ଏଠି ନବଗ୍ରହ ଶିଳା ପାଖରେ ଥିଲା, ତା ପାଖରେ 3ଟି ଚକ ଥିଲା, ସେ ଚକ ଉପରେ 3ଟି ମୂର୍ତ୍ତିଙ୍କୁ ରଖାଯାଇ ପୂଜା କରାଯାଉଥିଲା। ଯେତେବେଳେ 13 ମାସ ପରେ ସେମାନେ ଜଗନ୍ନାଥ ମୂର୍ତ୍ତି ସବୁ ରିଟର୍ଣ୍ଣ ନେଲେ, କେବଳ ଏଇ ନବଗ୍ରହ ଶିଳାଟି ଛାଡ଼ି ଦେଇଗଲେ। ଏଇ ନବଗ୍ରହ ଶିଳା ସେଇ 1611 ଖ୍ରୀଷ୍ଟାବ୍ଦ ଠାରୁ ଏଠି ପଡ଼ି ରହିଛି। ଚାପରେ ଚଢ଼ି ଚିଲିକା କୁମାରୀ ଦିଅଁ ଲୁଣି ଅଞ୍ଚଳକୁ ଚାଲିଆସିଲେ ସିନା, ହେଲେ ପିଇବେ କ'ଣ? ଏ ଜାତି ମହାପ୍ରଭୁଙ୍କୁ ଗୋଟିଏ କାଠର ପ୍ରତିମା ବୋଲି କେବେ ଚିନ୍ତା କରିନି, ତା ଦିଅଁ ତାର ସର୍ବସ୍ୱ। ଆଉ ଏଇଥିପାଇଁ ଏ ଲୁଣା ଟାପୁରେ କୋଉଟିଏ ଖୋଳା ହେଲା, ଯାହାର ପାଣି ଥିଲା ଖୁବ୍ ମିଠା, ଯାହାକୁ ପ୍ରସାଦ ଲାଗି ପାଇଁ ବ୍ୟବହାର କରାଯାଉଥିବା ଗ୍ରାମବାସୀ କୁହନ୍ତି। ଚିଲିକାର ଲୁଣିଆ ଜଳରାଶି ଭିତରେ ଏହି ମିଠା ପାଣିର କୂଅ ହିଁ ବୟାନ କରୁଛି ସେଦିନର ସେ ରୋମାଞ୍ଚକର କାହାଣୀ। ଚକାନାସୀକୁ ମାଦଳା ବର୍ଣ୍ଣନାରେ ମହିଷା ବା ମହିଷାନାସୀ ବୋଲି କୁହାଯାଇଛି। ବାସ୍ତବରେ ଏ ସ୍ଥାନର ନାଁ ଥିଲା ମହିଷା। ମହାପ୍ରଭୁ ଏହି ମହିଷା ଅଞ୍ଚଳର ଶେଷ ଭାଗ ବା ନାସୀ ଅଞ୍ଚଳରେ ବିଜେ କରିଥିଲେ ବୋଲି ସ୍ଥାନର ନାମ ହେଲା ମହିଷାନାସେ। କିନ୍ତୁ ଗୁପ୍ତଲୀଳା ସାରି ଦାରୁବ୍ରହ୍ମ ଏଠାରୁ ବିଜେ କରିବା ପରେ ଲୋକେ ଏହାକୁ ଦାରୁବ୍ରହ୍ମ ନିବାସର ସ୍ଥାନ ବୋଲି କହିଲେ। ଦୀର୍ଘ 400 ବର୍ଷ ପର୍ଯ୍ୟନ୍ତ ଏହାର ନାଁ ଥିଲା ବ୍ରହ୍ମପୁର, ଯାହା ସାମ୍ପ୍ରତିକ ନାଁକୁ ସତ ବୋଲି ପ୍ରମାଣିତ କରୁଛି, ମହିଷା ବ୍ରହ୍ମପୁର। ଚିଲିକା ଭିତରେ ଗୋଟେ ନାସୀ ସଂସ୍କୃତି, ଆପଣଙ୍କର ଟାଙ୍ଗର ନାସୀ, ଗରଦ ନାସୀ, ସିପିସର ନାସୀ, ଚକା ନାସୀ, କିଆ ନାସୀ, ଅନେକ ନାସୀ ଅଛି। କିନ୍ତୁ ଚକା ନାସୀ କାହିଁକି ହେଲା? ଭଗବାନ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ଚକା ପଥର ଏଠି ବିଦ୍ୟମାନ ଅଛନ୍ତି, ଯାହା ମାଟି ତଳେ ପୋତି ହୋଇଯାଇଛନ୍ତି। ଏବଂ ଯେଉଁ ଆପଣ ଦେଖୁଛନ୍ତି ଯେଉଁ ଶିଳା, ନବଗ୍ରହ ଶିଳା, ତା ଉପରେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ବିଦ୍ୟମାନ ହୋଇଛନ୍ତି। ଜଗନ୍ନାଥ ବହୁତ ଥର ଏଇ ମାଟି ବ୍ରହ୍ମଗିରି ମାଟିକୁ ଆସିଛନ୍ତି, ବହୁ ଜାଗାରେ ସେ ଏଠି ଅବସ୍ଥିତି ଅବସ୍ଥାନ କରି ପୁନର୍ବାର ମଧ୍ୟ ସେ ଶ୍ରୀମନ୍ଦିରକୁ ସେ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏମିତି ଗୋଟିଏ କ୍ଷେତ୍ରରେ ଆମେ ସମସ୍ତେ ଏକାଠି ହେଇଛେ। ଏହି କ୍ଷେତ୍ରଟି ହେଉଛି ଚକାନାସୀ, ଯାହାର ଚାରିପଟେ ଚିଲିକା ଏବଂ ସମୁଦ୍ରର ପରିବେଷ୍ଟିତ ଅଞ୍ଚଳଟିଏ। ଏଇ ଯେଉଁ ଦ୍ୱୀପରେ ଆମେ ସମସ୍ତେ ଯେଉଁ ଜାଗାରେ ଆମେ ଏକତ୍ରିତ ହେଇଛେ, ନାସୀ ବୋଲି ଯେଉଁ ଚକାନାସୀ ବୋଲି ଆମେ କହୁଛି, ଏହାର ଯେଉଁ ଚିଲିକାର ଯେଉଁ କିଛି ଅଂଶ ଏହା ସମ୍ମିଳିତ ସଂଶ୍ଳିଷ୍ଟ ଅଛି, ସେ ଚିଲିକାର
ସେହି ସ୍ଥାନକୁ ଚକାନାସୀ ବୋଲି କହନ୍ତି। ଏହି ଜାଗାକୁ ପ୍ରଭୁ ପଳି ଆସିଥିଲେ, ଏହି ପବିତ୍ର ସ୍ଥାନକୁ ପଳି ଆସିଥିଲେ। ଗୁପ୍ତ ଭାବରେ ପ୍ରଭୁ ଏଠି 13 ମାସ କାଳ ରହିଥିଲେ, 13 ମାସ ପରେ ସେ ପ୍ରତ୍ୟାବର୍ତ୍ତନ କରିଥିଲେ। କଳା ଚାନ୍ଦ ଗୋଟେ କେବଳ ରୂପ ବିଦିତ ସାଧାରଣ ମଣିଷ, କିନ୍ତୁ ତା ଭୟରେ ଆସିନଥିଲେ, ପ୍ରଭୁ ପ୍ରଭୁଙ୍କ ଇଚ୍ଛାରେ ଆସିଥିଲେ। ପ୍ରଭୁ ଇଚ୍ଛାରେ ଆସିକି ଏହି ଜାଗାରେ ବିଶ୍ରାମ ନେଇଥିଲେ, 13 ମାସ ଧରି ଏହି ଜାଗାରେ ରହିଥିଲେ, ଶାନ୍ତିରେ ରହିଥିଲେ। ଏହି ଜାଗା ହେଉଛି ପବିତ୍ର ଚକାନାସୀ ଚକାପାଦ ଜଗନ୍ନାଥଙ୍କର କେବଳ ସ୍ମୃତି ରହିଯାଇଛି।